एबड़ा सुनलु। हाँ बाबू नमस्कार बाबू। पैसा दौनु 2 मास पैसा देनी बाबू धान तो पाचि देखुच आ 2 मास ना जीव धान पाचिले आपनकर पैसा देबी। मते पैसा एबे सांगे सांगे दरकार नले बिल को निया लागि दळी देबी। बाबू केते टଙ୍କା ହେଇଛି ତମର? 1 लाख टका। ତମେ ଯୋଉ ଧାନ ବିଲ ଜାଣି ଦେବା କଥା କହୁଛ ସେ ଧାନ ବିଲ 4 ମାସର ପରିଶ୍ରମ ପରେ ସେ ଧାନ ହେଇଛି। ତମେ ଯେ ସେ ଧାନ ବିଲକୁ ନିଆଁ ଲଗେଇ ଦବ ବିଚାରା ଚାଷୀ ଜଣକ ବଞ୍ଚି ପାରିବେ ତ? ଧର ତମ 1 ଲକ୍ଷ ଟଙ୍କା ଆଉ ଯା ଏଠୁ। ପୁଅ ମୋ ପାଖରେ ଏତେ କୋଟି ଟଙ୍କା କ'ଣ ପାଇଁ ଦେଲ? ଆଉ 2 ମାସ ପରେ ମୋ ଭଉଣୀର ବାହାଘର। ମୋ ଭଉଣୀର ବାହାଘର ପାଇଁ ମୁଁ କିଛି ଟଙ୍କା ନେଇକି ଯାଉଥିଲି କିନ୍ତୁ ଦେଖିଲି ଆପଣ ବହୁତ ଅସୁବିଧାରେ ଥିଲେ ଆଉ ଆପଣ ତ କହୁଥିଲେ ତାଙ୍କୁ 2 ମାସ ପରେ ଧାନ କଟା ହେଲେ ପଇସା ଦେଇଦେବେ। ଠିକ୍ ଅଛି ଆପଣ ଆପଣଙ୍କ ସୁବିଧା ଦେଖି ମୋତେ ପଇସା ଦେଇଦେବେ। ଏ ଦୁନିଆରେ ପଇସାଟା ବଡ଼ କଥା ନୁହେଁ ସମ୍ପର୍କଟା ବଡ଼ କଥା। ପୁଅ ତୁମେ ମୋ ପାଖରେ ଭଗବାନ। ନା ତାର କୃଷକ